କବିତାର ଶୀର୍ଷକ ପରମାୟୁ। ଗୋଟିଏ ବି ପ୍ରଶ୍ନ ନ ପଚାରି ତୁମକୁ ଦେଲି ମୋ ଜୀବନ। ଦେବାକୁ ସ୍ୱାଭାବିକ ଥିଲା, ଯେଣୁ ତୁମେ ମୃତ୍ୟୁ ଭଳି କୋଳ କରୁଥିଲ। ଅଥଚ ମୃତ୍ୟୁର ଭୟ କଦର୍ଯ୍ୟ ଚେହେରା କେଉଁଆଡ଼େ ଫିଙ୍ଗି ଦେଇଥିଲ। ତମଠାରେ ସବୁବେଳେ ନୀଳବର୍ଣ୍ଣ ଥିଲା ଆକାଶ, ଖରା ସବୁବେଳେ କଅଁଳ, ସବୁବେଳେ ଅଳ୍ପ ଧଳା ମେଘ, ସବୁବେଳେ ଅରଣ୍ୟରେ ନିର୍ବାସିତ ଲୋକେ ଫେରୁଥିଲା ବେଳେ ତାଙ୍କ ମନ ଖୋଳା ହସ। ପକ୍ଷୀଙ୍କ କାକଳି, ହଠାତ୍ ଜୀବନ୍ତ ପର୍ବତ ଜୀବନ ଉଚ୍ଛ୍ୱାସ। ମୁଁ ବୁଝିପାରିଲି ନାହିଁ ତୁମେ କେଉଁଥିରେ ତିଆରି। ଆମର ଅସଂଖ୍ୟ ଭୟ ମଧ୍ୟରେ ଲୁଚି ରହିଥିବା ସାହସରେ, କିମ୍ବା ଜହ୍ନ ଆଲୁଅରେ ଯାହା ପଡ଼ିଥାଏ ବନ୍ଧୁକ ନଳୀରେ, ଘାତକଙ୍କ ଆଖି କୋଣେ ଚକଚକ୍ କରି ବାଲୁହରେ। ତୁମେ କ'ଣ ସେ ସମୟ ଯାହା ପୃଥିବୀର ବାରଣ୍ଡାରେ ଠିଆ ହୋଇଥିଲା, ରକ୍ତର ସଡ଼କ ସବୁ ଧୁଆ ହେଲା ବେଳେ, ଯେତେବେଳେ ଇସ୍ପାତ ଓ ଶିଶୁଙ୍କର ଅସ୍ଥିରେ ପାଚେରୀ ଦୃଢ଼ କରାଗଲା। ମୁଁ କିଛି ପଚାରି ନାହିଁ, କେବଳ ଦେଖିଲି ଯେତେ ଦୂର ଆଖି ଯାଏ ସବୁଆଡ଼େ ଫୁଲ, ପ୍ରତି କୋଟି ମାଣିକ୍ୟ ଓ ପ୍ରତି ସଢ଼ା ଶବ ଠିଆ ହୋଇ ପୋଛି ଦିଏ ଦେହରୁ କାଦୁଅ। ପ୍ରତି ମିଛ କଥା ପଡ଼ି ଅଙ୍ଗାର ଧୂଳିରେ ପ୍ରତିହିଂସା ହାତ ମିଶିଯାଏ। ପ୍ରତ୍ୟେକ ଯନ୍ତ୍ରଣା ଲାଗେ ସ୍ମୃତିର ବିଭ୍ରମ ବ୍ୟତିରେକ ଅନ୍ୟ କିଛି ନୁହେଁ। ନିଶ୍ୱାସ ଭାବରେ ତମ ଭିତରକୁ ଟାଣି ହୋଇଗଲା ବେଳେ କାହିଁକି ଯେ ଅମଙ୍ଗଳର ସୂଚନା ଦିଶିଲା ନାହିଁ। ଅସମୟେ ପେଚା ଶବ୍ଦ ଶୁଭିଲାନି, କିମ୍ବା ଶ୍ୱାନ ଓ ଶୃଗାଳ ରଡ଼ି ଦେଲେନି। ବରଂ କେତେ ବହୁତ ଦିନର ସ୍ୱପ୍ନ ସବୁ ସତ ହେଲା। ମରୁଭୂମି ଶ୍ୟାମଳ ଦିଶିଲା। ପୃଥିବୀର ସବୁ ଜାତି ଯାକ ଅନାଥଶ୍ରମ ଚାଲିଗଲେ। ସବୁଯାକ ପିଲା ଜେଲଖାନା ଦେଇ ସବୁଆଡ଼େ ଜଗୁଆଳି ଚାଲିଗଲେ। ମୁଁ ଦେଖିଲି ତୁମର ମୁଣ୍ଡରେ ଗୋଟିଏ ବି ଧଳାବାଲ ନାହିଁ, ଗୋଟିଏ ବି କ୍ଷତ ନାହିଁ ତୁମ ଅଦ୍ଭୁତ ଦେହରେ। ମୁଁ କିଭଳି ନ ମରି ରହିଥାନ୍ତି ତୁମ ଯୁଗ ଯୁଗ ଚାହିଁଥିବା ଆଖିଙ୍କ ଇସାରା ଉତ୍ତାରେ। ତୁମକୁ ଛୁଇଁଲା ମାତ୍ରେ ମୋତେ ଲାଗିଲା ଯେ ଅସଂଖ୍ୟ ଯାତ୍ରାମାନଙ୍କର ଉତ୍ତେଜନା ପୁଣି ପ୍ରଜ୍ୱଳିତ ମୋ ମାଂସରେ, ଶିରା ପ୍ରଶିରାରେ ମୁଁ ଜାହାଜ ପରି ଭାସିଯାଏ ତୁମ ସ୍ଥଳ କୂଳହୀନ ଅନ୍ତରଙ୍ଗ ସମୁଦ୍ରରେ।